ସୁଯୋଗ ଓ ପ୍ରୋତ୍ସାହନର ସଫଳ ଉପଯୋଗ କଲେ ସଫଳତା ନିଶ୍ଚିତ ମିଳେ। ଏହାକୁ ପ୍ରମାଣିତ କରି ପ୍ରେରଣାର ପରିଚୟ ପାଲଟିଛନ୍ତି ପ୍ରତିମା ସାହୁ। ଅନୁଗୁଳ ଜିଲ୍ଲା ସଦର ବ୍ଲକ ବଡ଼କନ୍ତକୁଳ ଗାଁର ପ୍ରତିମା ଜଣେ ମହିଳା ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚିତ ଚେହେରା। ଧାନ ଓ ପରିବା ଚାଷ କରି ସଫଳତା ହାସଲ କରିଥିବା ପ୍ରତିମା ଏବେ କିନ୍ତୁ ଜଣେ ସଫଳ ମତ୍ସ୍ୟଚାଷୀ ଭାବେ ସାରା ରାଜ୍ୟରେ ଜଣାଶୁଣା। ମାଛ ଚାଷ ପୂର୍ବରୁ ଆମର ସେଇଠି ଧାନ ଚାଷ, ପନିପରିବା ଚାଷ କରୁଥିଲୁ। ମତ୍ସ୍ୟ ଚାଷ ପାଇଁ ଆମ ରାଜ୍ୟ ସରକାରଙ୍କ ସହଯୋଗ ଏବଂ ହେଉଥିବା ଲାଭ ସମ୍ପର୍କରେ ଜାଣିବା ପରେ ଏଥିପ୍ରତି ଆଗ୍ରହ ପ୍ରକାଶ କରିଥିଲେ ପ୍ରତିମା। ପରେ 2021-22 ମସିହାରେ ମତ୍ସ୍ୟ ପୋଖରୀ ଯୋଜନାରେ ସହଯୋଗ ଆଣି ନିଜର 2.5 ଏକର ଜମିରେ ତିନୋଟି ପୋଖରୀ ଖୋଳିଥିଲେ। ଏଥିପାଇଁ 8,50,000 ଟଙ୍କାର ପ୍ରୋଜେକ୍ଟରେ 50% ଅର୍ଥାତ୍ 4,25,000 ଟଙ୍କା ସବସିଡି ପ୍ରଦାନ କରାଯାଇଥିଲା। ମୋର ଏଇ ପୋଖରୀର ପ୍ରୋଜେକ୍ଟ 8,50,000 ଟଙ୍କା। ମୁଁ ସେଥିରୁ 4,25,000 ସରକାର ତରଫରୁ ସବସିଡି ପାଇଅଛି। ପରେ ସିଫାରୁ ମତ୍ସ୍ୟ ଜାଆଁଳ, ରୋହି, ଭାକୁର, ବିଲାତି ରୋହି, ମିରିକାଳି ଇତ୍ୟାଦି ପ୍ରଜାତିର ମାଛ ଚାଷ ଆରମ୍ଭ କରିଥିଲେ। ଏବେ ମାଛ ଚାଷ ସହିତ ଜାଆଁଳ ମଧ୍ୟ ଚାଷ କରୁଛନ୍ତି ପ୍ରତିମା। ମାଛ ବିକ୍ରିଯୋଗ୍ୟ ହେବା ପରେ ଏହାକୁ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଚଳିତ ବର୍ଷ ମାଛ ଚାଷରୁ 2 ଲକ୍ଷ ଟଙ୍କା ଲାଭ କରିବାକୁ ସେ ଆଶା ରଖିଛନ୍ତି। ଯେହେତୁ ମୁଁ ନୂଆ କରି ମାଛ ଚାଷ କରିଅଛି, ବାର୍ଷିକ ଖର୍ଚ୍ଚ ବାର୍ଚ୍ଚ ଯାଇ ହାରାହାରି 2 ଲକ୍ଷ ଲାଭ ପାଇବି ବୋଲି ଆଶା ରଖିଅଛି। 5Tରେ ମତ୍ସ୍ୟ ବିଭାଗ ସାମିଲ ହେବା ପରେ ମତ୍ସ୍ୟ ପାଳନ ମାଧ୍ୟମରେ ମହିଳା ଚାଷୀଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରତିମା ସାହୁ।